स्वतंत्र उपस्थापना गाँ घोटाला को स्वागत करें। राज्य विभिन्न अंचल विभिन्न गाँव में गाँव निहाती गरीब खटिकिया दिन मजुरी आज भी निज अधिकार पाइबार से वंचित। सरकार विभिन्न योजना नहीं बाहस्फोट हेले ग्राउंड जीरो में पहुंच पार नहीं विभिन्न सरकारी योजना कारण दायित्व अधिकारी यह बाटमारणा करेक दुर्नीति जनता समस्या खबर आम निकट में पहुंची थाए आनरे से प्रश्न उठे स्वाधीनतार एत वर्ष पर जदि आज भी विकास श्रेणीर शेष पहाचर लोक अवहेलित आपेषित सरकार आ सरकारी कल एसबु क्या दुर्नीति चक्रव्यूह लगुचर जनता फसी जाती एमती अनेक दुर्नीतिर खबर को आम आम स्वतंत्र कार्यक्रम में स्थान दे था से किसी रिपोर्ट को नहीं चलत आरंभ करवा आज गाँ घोटाला। धर्मशाला परे बड़ जणा माति मोर माफिया लूट चली लघु खनिज पदार्थ विधायक सांसद छत्र छाया तले रही माफिया माने करुछन्ति राजस्व लूट आउ चेई सोई देखुची जिला प्रशासन केउठी पड़ुची चाप आउ कहा चापरे कोटी कोटी टंकार राजस्व लूट हेउची एहाकु नै प्रश्न उठिथिबा बळे धर्मशाला विधायक प्रणव बलवंत रायंक परे एबे विवाद को आसिछन्ति बड़चणा विधायक अमर प्रसाद शतपथी और जाजपुर सांसद शर्मिष्ठा सेठी आउ विवाद घेर को आसिछन्ति स्थानीय तहसीलदार और क्षुद्र जलसेचन विभाग अधिकारी। धर्मशाला परे बड़ चुना चली माफिया राज सुरक्षा देउछंती लोक प्रतिनिधि विधायक प्रणव बलवंत राय चर्चा रे अमर प्रसाद शतपथी आउ विवाद रे रामको रामको पाई चली मोरग चोरी आउ रामको पाई जिला प्रशासन मुहरे तुंडी देखी न देखिला परी रहुछि प्रशासन गोटिए पटे जिले में लघु खनिज सामग्री सीधा सीधा लुट होता बेले एही को टाणी होती जाजपुर सांसद शर्मिष्ठा सेठी देखते दृश्य केमिति कोटे कोटे टंकार राजस्व को लुटी नहीं माफिया आउ जो मैंने लुट कर विधायक अमर प्रसाद शतपथी अनुगत बोली अभियोग कर स्थानीय लोके कोटि कोटि टंकार मोरम चोरी करफिया जाजपुर जिला दर्पण तहसिल अधीन कोल्हा क्षुद्र जलसेचन प्रकल्प द्वारा निर्मित कोल्हा नुआ पोखरी हेउछि मोरम चोरी रास्ता राति किभली पोखरी खोली देइछन्ति माफिया खाली राजस्व चोरी नुहे तंबू टाणी मद मांसर आसर जमाउछन्ति माफिया सबु जाणी न देखिला भली चुप बसिछि प्रशासन प्रशासनिक अधिकारी नेताक मिली भगत रे हेउछि राजस्व चोरी उपकृत एमानकर रहिछि सब दलीय लाइन रो बिजेडी दल लोक विजु जनता दल लोक से मैंने अभियोग कला सब चुप हो रही एमाने भी जुक्ति कर विधायक पाख लोक कह तुम्हें किए एनभल बोली क्या तहसीलदार मेन प्रथम यार रेवेन्यू डिपार्टमेंट तहसीलदार हूँ मेन मालिक तहसीलदार तहसीलदार एम आई पी कौच तहसीलदार दे तहसीलदार पचारे तहसीलदार कौच एम आई पी दे तेणु क्या क्या छत्र छाया तले चली आम जापना क्या छत्र छाया ये डेली चलू शह शह ट्रिप कार पेट्रोल पंप पड़ू तो कार रामको सीमेंट से पड़ू रेलवे ना कराई रेलवे को परिवेशन कराई आम जहाँ शुणा पाँच रेलवे को परिवेशन कराई कि हर पब्लिक हर गाड़ गाड़ी जा पब्लिक पड़ू ये तो अराजकता चलती प्रशासन एथेरे हाथ अच्छे प्रशासन संपूर्ण हाथ थी ये सब कम चलती सब समस्त आधे तो जड़ित लक्ष लक्ष टकर मरम चलाण हो रामको को राति अनुकंपा मौन रही सुरक्षा दे जिला प्रशासन पूर्वरु गोचर जमी हाते विवाद रे रहिछि रामको आउ एबे रामको विरोध रे लघु खनिज द्रव्य नेबा परि अछि विवाद घेर रे दर्पण तहसीलदार प्रश्न घेर रे क्षुद्र जलसेचन विभाग विवाद घेर को आसिला परे तहसीलदार कहिछन्ति से विषय रे जानि नहंती तांको बिना अनुमति रे ए सब होइथिबा से कहिछन्ति सेबडे ही घटना पदा को आसिबा परे विवाद को आसिछन्ति खोद राजस्व मंत्री सुदाम मरांडी सब बेले लघु खनिज द्रव्यर सुरक्षा कथा कहुतिबा मंत्री कण निज बंधु प्रणव और अमर कपाई चुप की ताकु ने साधारण रे उठिछि प्रश्न सेबडे मोरम चालान को ने सरकार को ऊपर बरसिछंती बीजेपी नेता अमर नायक जहाँ करा जाइछे से इलीगली करा जाइछे आमे मना करूतलु से जोर जबरदस्ती ताड़ुछंती तेणु बड़चणा निर्वाचन मंडली रे तहसीलदार महोदय गोचरार्थे समस्त बेआईन कार्यर चिठा
ମୁଁ ଜଣାଇଛି, ଆଶା ରଖିବି ତହସିଲଦାର ମହୋଦୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି। ଏହା ସତ୍ୟ, ଶାସକ ଦଳର କିଛି ନେତୃତ୍ୱ ନେଉଥିବା ଲୋକଙ୍କ ସହିତ ମୁଁ ଭାବୁଛି ତହସିଲଦାର, ତହସିଲ ଅଫିସର କିଛି ଅସାଧୁ କର୍ମଚାରୀ ଏବଂ ପୋଲିସ ପ୍ରଶାସନର କିଛି ତଳିଆ କର୍ମଚାରୀଙ୍କର ଗୋଟେ ଅସାଧୁ ମେଣ୍ଟ ଏହାକୁ ପ୍ରୋତ୍ସାହନ ଦେଉଛି। ଏହା ବିରୁଦ୍ଧରେ ଆସନ୍ତା ଦିନରେ ବ୍ୟାପକ ଜନ ଆନ୍ଦୋଳନ ଗଢି ଉଠିବ। କାହାକୁ ତମେ ପରମିଶନ କାହିଁକି ଦେଇନି? ମୁଁ ବି ମତେ ସେ ଇଏ ଅମର ନାୟକ ଫୋନ କରିଥିଲି, ଫୋନ କଲା ପରେ ତମେ ସେ ଫୋନ କରିଥିଲି। ମୁଁ କହିଲି ମୁଁ ତ ଜାଣିନି ମାଟିଟା କଣ, ତ ଯଦି ମାଇନୋରିଟିଜେସନ ବାଲା କଣ ତାକୁ ଦେଇଥିଲେ ଆଲା ଫଲା କରିଥିଲେ, ତାଙ୍କର କଣ ଖୋଳାଖୋଳି ଚାଲିଥିବ, ସେଟା ମାଇନୋରିଟିଜେସନ ବାଲା କିଛି ନାହିଁ ପରମିଶନ। ଆମେ କାହାକୁ ପରମିଶନ ଦେଇନୁ, ମାଇନୋରିଟିଜେସନ ଜାଗାରେ ଆମେ କିଏ ପରମିଶନ ନାଇଁ ନାଇଁ ସେମିତି ଆମେ ୱିଦାଉଟ ଆମର ୱିଦାଉଟ ନଲେଜ ସେ କରିଛି। ମୁଁ ତାକୁ ସେ ଆମେ ଥରେ ଯାଇଥିଲୁ ଦେଖିଲା ତାର ମେସିନଟା ଥୁଆ ହେଇଥିଲା। ମୁଁ ଏବେ ଆମେ ତ ଯାଉଛୁ, ମୁଁ ସେ ଆମର ସେଠି ହବ କହୁଛି, ନାଇଁ ନାଇଁ ସେମିତି ତ ଚାଲିବନି। ମୁଁ ସେଥିପାଇଁ ତାକୁ ମନା କରିଥିଲି, ମୁଁ ଲୋକ ରିନୁଆଲ ଅର୍ଡରଟା ଆଣିବ ତାପରେ ତାଙ୍କୁ ଉଠେଇବା ପାଇଁ କହିଥିଲି। ନାଇଁ ସେ ଲକଡାଉନ ପାଇଁ କଣ ସେ ତାର କହିବା କଥା, ଲକଡାଉନ ପାଇଁ ଉଠେଇ ପଠେଇ କରିଥିଲୁ? ନାଇଁ ଶୁଣନ୍ତୁ, ସେ କଥା କହିଲା ଯେ ମୁଁ କହିଲି ସେ ଲକଡାଉନ ଫୋନ ଆମେ ଜାଣିନୁ, ଲକଡାଉନ ତ ହେଇଛି ସମସ୍ତେ ଜାଣିଛନ୍ତି, କିନ୍ତୁ ତୁମେ ଉଠେଇଲେ କି ନଥିଲ ଆମ ସେ ଜାଣିନି। ଆମ ଯେତିକି କ୍ୱାଣ୍ଟିଟି ଉଠାହେଇଥିଲା ସେତିକି କ୍ୱାଣ୍ଟିଟି ତାକୁ ହିସାବ କରିକି ତହସିଲଦାରକୁ ଚିଠି କରାହେଲା, ତହସିଲଦାର ସେଇ ଅନୁସାରେ ତାର ରୟାଲିଟି ଗତ ବର୍ଷ କାଟିଥିଲେ। ଆଚ୍ଛା ହଉ, ମୁଁ ତାକୁ ଆଜି ଏଫଆଇଆର୍ ଦେଇ ଦେଉଛି। ଆଜି ଯାଜପୁରରେ କେବେ ବନ୍ଦ ହେବ ମୋରମ ଚୋରା ଚାଲାଣ, କେବେ ଚିହ୍ନଟ ହେବେ ମାଫିଆ? ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଚୋରି କରି ମାଲେମାଲ ହେଉଛନ୍ତି ମାଫିଆ, ଆଉ ମାଫିଆଙ୍କ ସୁରକ୍ଷାରେ ଥିବା ଲୋକ ପ୍ରତିନିଧିଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ଉଠିଛି ପ୍ରଶ୍ନ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବାଲେଶ୍ୱରରେ ଆବାସ ଯୋଜନାରେ ମହାଦୁର୍ନୀତି, ହିତାଧିକାରୀଙ୍କ ଅଜଣାତରେ ଉଠୁଛି ଆବାସ ଟଙ୍କା, ଟଙ୍କା ନ ମିଳି ହିତାଧିକାରୀଙ୍କୁ ମିଳୁଛି କାର୍ଯ୍ୟାଦେଶ ବାତିଲର ନୋଟିସ। ପ୍ରତିଦିନ ଆବାସ ଯୋଜନାରେ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱରରେ ଆବାସ ଯୋଜନାରେ ମହାଦୁର୍ନୀତି, ହିତାଧିକାରୀଙ୍କ ଅଜାଣତରେ ଉଠୁଛି ଆବାସ ଟଙ୍କା, ଟଙ୍କା ନ ମିଳି ହିତାଧିକାରୀଙ୍କୁ ମିଳୁଛି କାର୍ଯ୍ୟାଦେଶ ବାତିଲର ନୋଟିସ୍। ବାଲେଶ୍ୱରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। କେଉଁଠି ଯୋଗ୍ୟ ହିତାଧିକାରୀଙ୍କ ନାଁରେ ଅସାଧୁ ସରକାରୀ ବାବୁ ଟଙ୍କା ଉଠାଇ ଖାଇଯାଇଛନ୍ତି, ତ କେଉଁଠି ବିନା କାର୍ଯ୍ୟାଦେଶରେ ମିଳୁଛି ଲୋକଙ୍କୁ ଘର, ଏପରିକି ଯୋଜନାର ଲାଭ ନ ପାଇବି ଘର ନ କଲେ କାର୍ଯ୍ୟାଦେଶ ବାତିଲ ନେଇ ମିଳିଛି ନୋଟିସ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପଙ୍କଳ ଗାଁର ଶଙ୍କର ଦଣ୍ଡପାଟ, ବୟସ ତାଙ୍କର 70 ଟପିଲାଣି। ବର୍ଷକ ତଳେ ତାଙ୍କ ନାଁରେ 90,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଠାଇ ନେଇଛନ୍ତି ସେହି ପଞ୍ଚାୟତର ବିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍। ଏକଥା ତାଙ୍କୁ ଜଣାନଥିଲା। କିଛିଦିନ ତଳେ ଘର କରିନଥିବା ନେଇ ନୋଟିସ୍ ପାଇଥିଲେ ସେ, ଏହାପରେ ତାଙ୍କ ନାଁରେ ଟଙ୍କା ଉଠାଇ ନେଇଯାଇଥିବା ସେ ଜାଣିବାକୁ ପାଇଥିଲେ। ସାର୍ ମୁଁ ଜାଣିଲି ଇନକ୍ୱାରି ଆସିଲା ପରେ ଜାଣିଲି, ଆଉ ଆଗରୁ ରେଜିଷ୍ଟ୍ରେସନ ମୋତେ ନେଇଯାଇକି, କିନ୍ତୁ ପ୍ରଥମରୁ ନେଇଯାଇକି ମୋ ଭୋଟ ପତ୍ର ଆଉ ଆଧାର କାର୍ଡ଼ ଗୋଟେ ଟିପ ନେଇକି ମୋତେ ନେଇଯାଇ ସେ ବ୍ୟାଙ୍କରୁ ବହି କରିକି ମୋତେ କହିଲେ ତ ଚାଲିଯା, ତ ସରିଗଲା କାମ, ଆମର ଘର ଦ୍ୱାରା ଆମକୁ କରିଦେବା। ମୁଁ ପଳେଇ ଆସିଲି, ତାପରେ ଇନକ୍ୱାରି ଆସିଲା ପରେ ମୁଁ ଜାଣିଲି ଯେ ମୋ ଘର ଆସିଛି ବୋଲି 90,000 ଟଙ୍କା ଉଠିଛନ୍ତି। ମୋତେ କହିଲେ ତୁମ ଉପରେ କେସ୍ କରାହେବ ଆଉ ତୁମେ ଘର କରିଛ କାହିଁ? ମୁଁ ମୋତେ କିଛି ମୁଁ ପାଇନାହିଁ, ମୁଁ ଘର କରିମି ତାରି ଏକଥା କହିଲା ପରେ ସେ ଲୋକ ଘୁରିଗଲେ। କିନ୍ତୁ ସେ ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ରେ କୌଣସି ୱାର୍କ ଅର୍ଡ଼ର ନମ୍ବର ନଥିଲା କି ତାରିଖ ନଥିଲା, ଯେ କେଉଁ ଡେଟ୍ରେ ୱାର୍କ ଅର୍ଡ଼ର ହେଇଛି ଏବଂ କେତେ ନମ୍ବର ବଳରେ ୱାର୍କ ଅର୍ଡ଼ର ହେଇଛି ସେଗୁଡ଼ା କିଛି ନଥିଲା। କିନ୍ତୁ 478/349 ଚିଠି ବଳରେ ପୌର ପରିଷଦର ମୁଖ୍ୟ ପ୍ରଶାସକ ଆମର ଜିଲ୍ଲାପାଳ ନୋଟିସ୍ କଲେ ଯେ 7 ଦିନ ଭିତରେ ତୁମେ ଯଦି ଘର ନ କରିବ ତୁମ ୱାର୍କ ଅର୍ଡ଼ରଟା କ୍ୟାନସଲ୍ ହେବ। ସେ ବିଷୟରେ ମୁଁ କାଲି ଯାଇଥିଲି କଥାବାର୍ତ୍ତା କରିବା ପାଇଁ, ଏବଂ ସବୁ ମହିଳାମାନେ ମଧ୍ୟ ଯାଇଥିଲେ ଦାବିପତ୍ର ଦେବା ପାଇଁ ଯେ ଆମକୁ 7 ଦିନ ଆମ ୱାର୍କ ଅର୍ଡ଼ର କାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯାହା ପାଖରେ ୱାର୍କ ଅର୍ଡ଼ର ନାହିଁ ତାର ବିଲିଂ କେମିତି ହେବ? ଯଦି ସିଏ କାମ କରିସାରିଲା ପରେ ପଇସାଟା ନ ପାଇବ ତାର ଲାଭ କ'ଣ ହେଲା? ସେହିପରି ଜିଲ୍ଲାର ଦାମୋଦରପୁରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। 2017 କିଛି ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାଗଜ କଲମରେ ଘର ପାଇଁ କାର୍ଯ୍ୟାଦେଶ ମିଳିସାରିଛି, ହେଲେ ଏମାନଙ୍କୁ ଜଣାନଥିଲା। 2 ବର୍ଷ ପରେ ଏମାନଙ୍କ ପାଖକୁ ଖଣ୍ଡେ ଖଣ୍ଡେ ନୋଟିସ୍ ଆସିଛି, ଯାହା ଏମାନଙ୍କୁ ଆଶ୍ଚର୍ଯ୍ୟ କରିଛି। କାର୍ଯ୍ୟାଦେଶ ପାଇ ଘର କରାଯାଇନି, ତେଣୁ 7 ଦିନ ଭିତରେ ଘର ନ କଲେ କାର୍ଯ୍ୟାଦେଶ ବାତିଲ ହେବ ବୋଲି ନୋଟିସ୍ରେ କୁହାଯାଇଛି। ବାଲେଶ୍ୱର ମ୍ୟୁନିସିପାଲିଟିରେ 2015-16 ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ଦିଆଯାଇଛି ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମ୍ୟୁନିସିପାଲିଟି ପାଖରେ ବି ନାହିଁ। କେବଳ 1736 ଜଣଙ୍କ କାର୍ଯ୍ୟାଦେଶର ହିସାବ ମିଳୁଛି, ଯେଉଁଥିରୁ 349 ଜଣଙ୍କୁ ସମନ ଜାରି କରିଛି ପୌରପାଳିକା। ସେଥିପାଇଁ ଆଉ ଆମକୁ ନୋଟିସ୍ ଆସିଲା 2-3 ଏଇ ପରଦିନ, କିନ୍ତୁ କେବେ ଆମ ପାଖକୁ ଆସିନି କିଛି, ଆମେ ଜାଣିନି ଘର ଆସିଛି ବୋଲି।
ତାପରେ ଯେ କହିଲେ ସାତ ଦିନ ଭିତରେ ତମେ ଘର ନ କରିବ ତାହେଲେ ଘର ଚାଲିଯିବ, ୱାର୍କର୍ଟ ଏପର୍ଯ୍ୟନ୍ତ ପାଇନାହିଁ, ଆମେ କେମିତି ଘର କରିବୁ କ'ଣ କରିବୁ ଆମେ ବି ଜାଣିନୁ ଏପର୍ଯ୍ୟନ୍ତ। କାଲି ମ୍ୟୁନିସିପାଲିଟି ଯାଇଥିଲୁ ଆମେ ମାନେ ଆପ୍ଲିକେସନ ଲେଖିଦେଇ ଦେଇକି ଆସିଛୁ, ଏତେ ଯାଇଁ ଆମ ପାଖକୁ ୱାର୍କର୍ଡ଼ର ଆସିନି, କିନ୍ତୁ ଏବେ ନୋଟିସ୍ ଆସିଛି ସାତ ଦିନ ମଧ୍ୟରେ ଘରଟା କରିବା। ତ ୱାର୍କର୍ଡ଼ ଆସିନି ତ ସାତ ଦିନ ଭିତରେ ଆମେ କେରକ କରିବୁ, ଆମେ ଜାଣିବୁ କେରକ ଆମର ଘରଟା ସେକ୍ସନ୍ ହେଇଛି ବୋଲି? ଆମକୁ ଟାଇମ୍ ନଦେଲେ ଆମେ କେରକ ଜାଣିବୁ? ତମେ ହଠାତ୍ କରିକି ସାତ ଦିନ ଭିତରେ ଆସିଲେ ଆମେ ସାତ ଦିନ ଭିତରେ କେଉଁ କରିବୁ? ଆମେ କ'ଣ ପଇସାବାଲା ଲୋକ? ଆମେ ତ ଗରିବ ଲୋକ। ଏକ୍ଚୁଆଲି ପ୍ରିଭିୟସ୍ ପ୍ରୋବ୍ଲେମ୍, ତେଣୁ ଯଦି ୱାର୍କର୍ଡ଼ର ପାଇନାହାନ୍ତି ମୁଁ ତାଙ୍କୁ ନୋଟିସ୍ ବି ଦେଇଛି, ଯଦି ସେମାନେ ଆସିଲା ପରେ ତାଙ୍କୁ କହିଛି ମୁଁ ଆପ୍ଲିକେସନ୍ ଦେବା ପାଇଁ, ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଭିତରେ ଆସୁଥିବ ଯେତିକି ଥିବ ଜାଗା ଆମର ସ୍କୋୟାର ଫୁଟ୍ ହିସାବର 225 ସ୍କୋୟାର ଫୁଟ୍ ଏଭବ୍ ଯଦି ସେମାନେ ଥିବ ତାହେଲେ ମୁଁ ୱାର୍କର୍ଡ଼ ଦେବାର ବ୍ୟବସ୍ଥା କରିଦେବି, ଦେଟ୍ ଟୁ ତାଙ୍କର କାଗଜପତ୍ର ଦେଖିକି କରିଦେବି। ସେଇଟା ମ୍ୟୁନିସିପାଲିଟିରୁ ମୋତେ ହିଁ ରିପୋର୍ଟ ମିଳିଛି ଯେ ଏତିକି ଜଣ ଲୋକ ନନ୍ ଷ୍ଟାର୍ଟେଡ୍ ଘର ଅଛି। ମୁଁ ଜଏନ୍ କଲି, ଚାର୍ଜ ନେଲି 24 ବାର୍ରେ, ମୋତେ ରିପୋର୍ଟ ଏଠୁ ମିଳିଲା କି ଏତିକି ଲୋକଙ୍କର ନନ୍ ଷ୍ଟାର୍ଟେଡ୍ ଘର ଅଛି, ପ୍ରାକ୍ଟିକାଲି କାଗଜପତ୍ର ମୋ ପାଖରେ କିଛି ନାହିଁ। ସେଟା ୱାର୍କର୍ଡ଼ର ଇସ୍ୟୁ ପୁରା ପର୍ଟିକୁଲାର ଜଣା ପଡ଼ୁନି ଯେ ଆମକୁ କେତେ ୱାର୍କର୍ଡ଼ର ଏଠି ଇସ୍ୟୁ କରାହେଇଛି କେତେ କରାହେଇନି। ପ୍ରତିଶ୍ରୁତିର ସହିତ ଆମେ ଆକ୍ସନ୍ର ଷ୍ଟେପ୍ ବାଇ ଷ୍ଟେପ୍ ତାର ଇନିସିଏସନ୍ ଅଲରେଡି କରାହେଇଛି, କିନ୍ତୁ ପ୍ରତ୍ୟେକ ଜିନିଷର ମାନେ ପ୍ରତ୍ୟେକ ଆକ୍ସନ୍ର ପ୍ରତ୍ୟେକ ଏଇଟା ତାର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତ ଫାଷ୍ଟ ପ୍ରାୟୋରିଟି ସେଟା ଏଇଟା କରିକି ଅଲରେଡ଼ି ଆମେ ଜଲେଶ୍ୱର ବ୍ଲକ୍ରେ ଜଣକୁ ସସ୍ପେଣ୍ଡ କରିସାରିଛୁ GRSକୁ, ଏବଂ ବାହାନଗା ବ୍ଲକ୍ରେ ଅଲରେଡ଼ି ଆକ୍ସନ୍ ନେଇକରି ଆମେ ସସ୍ପେଣ୍ଡ କରିସାରିଛୁ। ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ହିତାଧିକାରୀଙ୍କୁ କାହିଁକି ମିଳୁନି ଯୋଜନାର ଲାଭ? କିଏ ଖାଉଛି ହିତାଧିକାରୀଙ୍କ ଟଙ୍କା? କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନ? ନା କେବଳ ନାରାରେ ସୀମିତ ରହିଛି ସ୍ୱଚ୍ଛ ଶାସନ? ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କଟକ ଆଠଗଡ଼ ପରେ ଭଦ୍ରକ ବାସୁଦେବପୁର, ଗୁରୁଡ଼ି ଝାଟିଆ ପରେ ଇରମ ସେବା ସମବାୟ ସମିତିର ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ, ଆଉ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସମିତିର ସମ୍ପାଦକଙ୍କ ନାଁରେ। ବ୍ୟାଙ୍କ ତରଫରୁ ଦିଆଯାଇଥିବା ଅଡିଟ୍ ରିପୋର୍ଟରୁ ମିଳିଛି ସାଂଘାତିକ ସତ୍ୟ। ଭଦ୍ରକ ବାସୁଦେବପୁରରୁ ଦେଖିବା ଏହି ରିପୋର୍ଟ। କାଠଗଡ଼ ପରେ ଭଦ୍ରକ ବାସୁଦେବପୁର, ଗୁରୁଡ଼ି ଝାଟିଆ ପରେ ଇରମ ସେବା ସମବାୟ ସମିତିର ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ଅଭିଯୋଗ, ଆଉ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସମିତିର ସମ୍ପାଦକଙ୍କ ନାମରେ। ବ୍ୟାଙ୍କ ତରଫରୁ ଦିଆଯାଇଥିବା ଅଡିଟ୍ ରିପୋର୍ଟରୁ ମିଳିଛି ସାଂଘାତିକ ସତ୍ୟ। ଅସୁସ୍ଥ ଥିବାରୁ ପାଖାପାଖି 2 ମାସ ହେବ ସମିତିକୁ ଆସୁନାହାନ୍ତି, ହେଲେ ବାବୁଙ୍କର କାରନାମା ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଅଡିଟ୍ ରିପୋର୍ଟକୁ, ଯେଉଁ ରିପୋର୍ଟରେ ପାଖାପାଖି 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜାଲିଆତି ହୋଇଥିବା ଉଲ୍ଲେଖ ରହିଛି। ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ପକ୍ଷରୁ 2018 ମସିହାରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଭଦ୍ରକକୁ ଚିଠି ହୋଇଛି। ସମିତିର ସମ୍ପାଦକ ବିଭିନ୍ନ ପ୍ରକ୍ରିୟାରେ 30,97,821 ଟଙ୍କା ଜାଲିଆତି କରିଛନ୍ତି। ସେ ପୁଣି ଜାଲ ଋଣ କରି ଉଠାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏକାଧିକ ଚାଷୀଙ୍କ ନାମରେ ହୋଇଛି ଜାଲିଆତି। 2015-2019 ମଧ୍ୟରେ ସମିତିର ସମ୍ପାଦକ ଅର୍ଥ ଅନିୟମିତତା କରିଥିବା ତଦନ୍ତ ରିପୋର୍ଟରେ ଜଣାପଡ଼ିଛି। କେବଳ ସେତିକି ନୁହେଁ, ଚାଷୀଙ୍କ ଅଜାଣତରେ ଋଣ କରିବା ଓ ପରିଶୋଧ ରସିଦ ନ ଦେବା ଭଳି ଗୁରୁତର ଅଭିଯୋଗ ହୋଇଛି। ଟଙ୍କା ଜମା ଓ ଋଣ ନେଣଦେଣ ବାବଦରେ ଗ୍ରାହକଙ୍କୁ ନ ଜଣାଇ କାରବାର କରାଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଯେଉଁ ଆମର କୃଷିମାନଙ୍କର ଯେଉଁ ଲୋନ୍ ହୋଇଛି, ଯେଉଁ ଦୁର୍ନୀତି ହୋଇଛି, ତା'ର ଉଚ୍ଚ ପଦସ୍ଥ ଅଫିସର ମାନେ ତାକୁ ତଦନ୍ତ କରାଯାଉ, ଆଉ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଆଯାଉ। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଟା ଦୁର୍ନୀତି ହୋଇଛି, ତାକୁ ତାକୁ ସୋସାଇଟି ସେକ୍ରେଟେରୀ ଅଛନ୍ତି ଯେଉଁମାନେ ଉଚ୍ଚ ପଦସ୍ଥ ଅଫିସର, ସେମାନେ ସବୁ ଦୁର୍ନୀତି ଖାଇଛନ୍ତି ଆମ ଚାଷୀମାନଙ୍କର ପଇସା, ଆଉ ତ ଆତ୍ମସାତ କରୁଛନ୍ତି, ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତା'ର ଦଣ୍ଡବିଧାନ କରାଯାଉ। କିନ୍ତୁ ଇରମ ସେବା ସମବାୟ ସମିତିରେ ଯେଉଁ 30,97,000 ଟଙ୍କାର ଯେଉଁ ଘୋଟାଲା ହେଇଛି, ଯେଉଁ ହେରଫେର ହେଇଛି, ଏ ହେରଫେର ଗ୍ରାମବାସୀ କିମ୍ବା ଚାଷୀ କହୁନାହାନ୍ତି, ତାଙ୍କ ବିଭାଗୀୟ ଅଧିକାରୀ ଏ ତଦନ୍ତ ରିପୋର୍ଟ ଦେଇଛନ୍ତି ଯେ ଏଥିରେ ସୋସାଇଟିର ସେକ୍ରେଟେରୀ ଏବଂ ତାଙ୍କ ସହିତ ସହଯୋଗୀ କର୍ମଚାରୀମାନେ ଏ ଭାଗିଦାରୀରେ ଇଏ ପ୍ରକାର ହେରଫେରି ହେଇଛି, ଏବଂ ଇଏ ଅଡିଟ୍ ରିପୋର୍ଟ ଆଧାରରେ ଯେତେବେଳେ ଉଚ୍ଚସ୍ତରୀୟ ତଦନ୍ତ ଗ୍ରାମବାସୀ ଏବଂ ଚାଷୀମାନଙ୍କ ଦ୍ୱାରା କରାଯାଇଛି, ଆଜି ଭିଜିଲାନ୍ସ ବିଭାଗରେ ମଧ୍ୟ ଇଏ ଅଭିଯୋଗ ଯାଇକି ପହଞ୍ଚିଛି, କିନ୍ତୁ ଆଜି କାର୍ଯ୍ୟାନୁଷ୍ଠାନ ଶୂନ। ଏ ବ୍ୟାଙ୍କର ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ଏବଂ ଭିଜିଲାନ୍ସ ବାଲେଶ୍ୱର ଡିଭିଜନ ବାଲେଶ୍ୱର ଏହାର ତଦନ୍ତ ନ କରେ, ତାହେଲେ ଆମେ କଟକ ସେଲ୍ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, ଦରକାର ପଡ଼ିଲେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ। ଅନ୍ୟପଟେ ଚିଠି ନମ୍ବର 1560 ଉପରେ ନଜର ପକାନ୍ତୁ, ଯେଉଁ ଚିଠି ବାସୁଦେବପୁର କୋଅପରେଟିଭ ବ୍ୟାଙ୍କ ପକ୍ଷରୁ 2021 ବର୍ଷ January 25ରେ ବାଲେଶ୍ୱର ସିଇଓଙ୍କୁ ଦିଆଯାଇଛି। ସେଥିରେ 18,21,336 ଟଙ୍କା ଋଣ ପରିଶୋଧ କରାଯାଇଥିବା
ଉଲ୍ଲେଖ ରହିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି ସମ୍ପାଦକଙ୍କ ନାମରେ ଆସିଥିବା ଅଭିଯୋଗର ସମ୍ପୂର୍ଣ୍ଣ ସତ। ତେବେ ଆଉ ବାକି ଥିବା ଟଙ୍କା କେବେ ପରିଶୋଧ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ସମ୍ପାଦକ ଟଙ୍କା ପରିଶୋଧ କରିଛନ୍ତି ତେବେ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କାହିଁକି ତାଙ୍କୁ ଏତେ ସମୟ ଦିଆଯାଉଛି? ତେବେ ଘଟଣାରେ ଉପରିସ୍ଥ ଅଧିକାରୀ କେହି ସାମିଲ ନାହାନ୍ତି ତ? କାହିଁକି ବିଭାଗ ଚୁପ୍ ବସିଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଅନ୍ୟପଟରେ ଖୁବ୍ ଶୀଘ୍ର ତାଙ୍କ ପାଖରୁ ଟଙ୍କା ରିକଭରି କରାଯିବ ବୋଲି ବାସୁଦେବପୁର କୋଅପରେଟିଭ ବ୍ୟାଙ୍କର ଶାଖା ପରିଚାଳକ କହିଛନ୍ତି, ଯାହାକୁ ଚାଷୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୋର ସେଥିରେ କୌଣସି ନାହିଁ, ସମ୍ପୃକ୍ତି ନାହିଁ। ମୁଁ ତା ଉପରେ କ'ଣ ଅଧିକ ଟିପ୍ପଣୀ ଦେବି? ମୁଁ ତ ଜାଣିନଥିଲି, ଯେ ଅଡିଟ୍ ରିପୋର୍ଟ ଦେଖିଲା ପରେ ମୁଁ ଯାହା ଜାଣୁଛି। ଅଡିଟ୍ ରିପୋର୍ଟରେ ତାଙ୍କ ପରେ ରିକଭରି ଲେଖା ହେଇଛି। ବର୍ତ୍ତମାନ ତାଙ୍କର ମାନେ ଯେଉଁ ଛାତୀ ଜନିତ ଚିକିତ୍ସାରେ ବର୍ତ୍ତମାନ ତ ବାହାରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ଦୀର୍ଘ ଦିନ ହେଲା। ପାଖାପାଖି ଦୁଇ ମାସ ହେଇଗଲାଣି। ସେ ପ୍ରଥମେ ଏପଟେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ତା'ପରେ ଦୁଇ ମାସ ହେଲା ପ୍ରାୟ ଛୁଟିରେ ସେ ବର୍ତ୍ତମାନ ଦିଲ୍ଲୀରେ, ମୁଁ ଜାଣିନାହିଁ କ'ଣ ଗୋଟେ ମାନେ ହାର୍ଟ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। 30 ଲକ୍ଷ ସମଥିଙ୍ଗ ହେଇଥିଲା ତାଙ୍କ ଏଗେନଷ୍ଟ ଅଡିଟ୍ ରିକଭରି ହେଇଥିଲା, ତା ଭିତରୁ ସେ ବର୍ତ୍ତମାନ ସୁଦ୍ଧା ସେ ଦେଇଦେଇଛନ୍ତି 18 ଲକ୍ଷ ସମଥିଙ୍ଗ ଦେଇଦେଇଛନ୍ତି ପଇସା, ଆଉ 21 ଲକ୍ଷ ସମଥିଙ୍ଗ ପଇସା ତାଙ୍କ ଉପରେ ରହିଛି ବର୍ତ୍ତମାନ ଆଡ଼ଭାନ୍ସ ରିକଭରି ହୋଇକି ନା। ଶୁଣନ୍ତୁ, ସେ ବିଷୟରେ ଆମର ମୁଁ ତ ଇଏ ଆସିଲି, ତା ପୂର୍ବରୁ ଇଏ ଏଠି ଯିଏ ମ୍ୟାନେଜର ଥିଲେ, ଶାଖା ପରିଚାଳକ ଥିଲେ, ସିଏ ଇନଫର୍ମେସନ୍ କରିଛନ୍ତି, ଅଲରେଡ଼ି ହେଡ଼ ଅଫିସ୍ କରିଛନ୍ତି, ଏବଂ ସେ ମୁଁ ଯେତିକି ଜାଣିବାକୁ ପାଉଛି ସିଏ ବି ମଧ୍ୟ ଭିଜିଲାନ୍ସ ଅଫିସ୍ କରୁଛନ୍ତି, କାରଣ ଭିଜିଲାନ୍ସ ଟାଇମ୍ ଟୁ ଟାଇମ୍ ଆସିକି ମାନେ ସେ ଆମ ପାଖରୁ ଇନଫର୍ମେସନ୍ ବି ତାଙ୍କ ବାବଦରେ ମାଗୁଛନ୍ତି, କେତେ କ'ଣ ରିକଭରି ହେଲା, କେତେ କ'ଣ ହେଲା। ନା ନା, ନିଆ ହେଇଛି, ମୁଁ ଜାଣିଛି ଯେତିକି ଯେ ତାଙ୍କ ଏଗେନଷ୍ଟରେ ଭିଜିଲାନ୍ସରେ କେସ୍ ଅଛି ଏଇ ମ୍ୟାଟର ଉପରେ, ଏଇ ଆଡ଼ଭାନ୍ସ ରିକଭରି ହେଲୁ। ଅନିୟମିତତା ହୋଇଥିବା ଚାଷୀଙ୍କ ଟଙ୍କା କେବେ ଫେରସ୍ତ ହେବ ଆଉ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ପାଇବେ ବୋଲି ସରକାର ନିୟମ କରିଛନ୍ତି, କିନ୍ତୁ ସବୁବେଳେ ଦେଖିବାକୁ ମିଳେ ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହିତାଧିକାରୀ ସେ ସୁବିଧା ଉଠାଇ ନେଉଛନ୍ତି। ଦେଖିବା ଏମିତି କିଛି ରିପୋର୍ଟ ଢେଙ୍କାନାଳରୁ ଆସିଥିବା। ଆର୍ଟିଆଇ ତଥ୍ୟରେ ମହାଖୁଲାସା, ଢେଙ୍କାନାଳ କାମାକ୍ଷା ନଗରରେ ଆବାସ ଦୁର୍ନୀତି, ଚାଳ ଛପରକୁ ନା ପକ୍କା ବାଲାଙ୍କୁ ହଁ, ପ୍ରକୃତ ହିତାଧିକାରୀଙ୍କୁ ନୁହେଁ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଆବାସ। ଦେଖନ୍ତୁ ଏ ଚାଳ ଛପର ଘରକୁ, ଆଉ ଏପଟେ ନଜର ପକାନ୍ତୁ କୋଠା ଘରକୁ, କାହାକୁ ଦରକାର ଆବାସ ଯୋଜନାରେ ଘର? ଏ ଦୃଶ୍ୟ ହେଉଛି କାମାକ୍ଷାନଗର ଏନ୍ଏସି ଆଲତୁମାରରେ ଥିବା ସର୍ବେଶ୍ୱର ନାୟକଙ୍କ କୋଠା ଘର। ସେ ଜଣେ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ। 2014 ପଞ୍ଚସଖା ଫାଇନାନ୍ସ ଆଣ୍ଡ ମଲ୍ଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାଠାରୁ କିଣିଥିଲେ ଜାଗା, କିନ୍ତୁ ତାଙ୍କ ଘର ଥିବା ସତ୍ତ୍ୱେ ଦୁଇ ପୁଅ ସୁବ୍ରତ ରଞ୍ଜନ ନାୟକ ଓ ସନ୍ତୋଷ ରଞ୍ଜନ ନାୟକଙ୍କୁ 2019 ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଯାହାର ଖୁଲାସା କରିଛି ଆର୍ଟିଆଇ। କେବଳ ସେତିକି ନୁହେଁ, 4 କିସ୍ତିରେ ଉଠାଇଛନ୍ତି 4 ଲକ୍ଷ ଟଙ୍କା, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ବେହେରା। ସେଇଗୁଡ଼ାକ ତ ଦବୁଡ଼ି ଦବୁଡ଼ି ରହିଲୁ, ଥିରେ ଆଉ ଯାଉନୁ, ଥିଲା ବେଳାକୁ ମିଳିଲା, ଆମେ ନଥିଲା ବେଳା ଗରିବ ଲୋକକୁ ମିଳିଲାନି, ଆମେ କ'ଣ ଏଇ ଚାଳରେ ସବୁଦିନଙ୍କ ପାଇଁ ଥିବୁ କି? ଟାଇଲ ଘର ଭାଙ୍ଗି ଦେଇକିରି, କାନ୍ଥ ଇଟା କାନ୍ଥ ଭାଙ୍ଗି ଦେଇକିରି ଘର କଲେ, ଆମେ ଖାଲି ଜାଳୁ ଜାଳୁ କରି ଖାଲି ଏମିତି ଦୁଃଖ ପଡ଼ି ଭିକ ମାଗି ଖାଉଥିବୁ କି? ଧାଇ ଧାଇଁକି ଆଜି ଯାକେ ରହିଲୁ, ଆଉ କି ଯାଉନୁ, ଆଉ ଆମେ ଧାଇଁକିରି ତଥାପି ବର୍ଷ ଯାକ ଧାଇଁଲୁ, ଏଇ ବର୍ଷଟା ଆମେ ଆଉ ଯାଉନୁ, ସେମାନେ ଯାଇନୁ, ଯାଅ ତମେ ଟିକେ କୁହାବୁଲା କରିବ କି ତମ ଯିବ ଯେ ଅଫିସରେ ଟିକେ ଜଣାଜଣି କରି କୁହାକୁହି କରିବ ଯେ ଆମେ କହୁ କେତେ ଆମେ ଦବୁଡ଼ୁ, ଗଲା ସେ ଯାକ ତ ଦବୁଡ଼ି ଦବୁଡ଼ି କେତେ ତଥାପି 10-12 ଦିନ କି 15 ଦିନ ଖଣ୍ଡେ ହେଇଥିବ କ'ଣ ଧାଇଁ ଧାଇଁ ମ୍ୟାଡ଼ାମ୍। ଆଉ ତାଙ୍କର ଆସିଲା ଗାଁ ଭିତରକୁ ଆସିଲା, ଚୌକିଆ ସାହିକି ଆସିଲା, ହେଲେ ଆମେ ଧାଇଁ ଧାଇଁ ପରିଶ୍ରମ କରି କିଛି ଲାଭ ନାହିଁ, କ'ଣ ମୂଲ୍ୟ ପାଇଲୁ? ତାଙ୍କର ତ ଯେଉଁଠି ଅଫିସ୍ ଗଲେ ଅଫିସ୍ ଦେଖାରେ କହୁଛନ୍ତି ହଁ କାଲି ମିଳିବ, 4 ମାସରେ ମିଳିବ, 15 ମାସରେ ମିଳିବ, ଧାଇଁ ଧାଇଁ ଯିବେ, ହେଲେ ଧାଇଁବୁ କିଆଁ, ହେଲେ ପରରେ କାହିଁ କାମ ନ କରି ସବୁବେଳେ ପୋଷିବେନି କିଆଁ, ନୁକ ଧାଇଁବେ କ'ଣ ବେ? ଏଠି କେଉଁମାନେ ଲୋକ ଘର ପାଉଛନ୍ତି? ଗାଁରୁ ପାଉଛନି, ଥେଲାବାଲା ଲୋକଙ୍କର ଯେ ତାର 2 ମହିଳା ଘର ସେ ଘର ପାଉଛନ୍ତି, ଆମ ସାହିର ଘର ମିଳୁନି କିଛି।
ଅନ୍ୟପକ୍ଷରେ ସେ ଗ୍ରାମରେ ଅନେକ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି ପକ୍କା ଘର। ବର୍ଷ ବର୍ଷ ଧରି ଚାଳ କୁଡ଼ିଆରେ ବିତୁଛି ସେମାନଙ୍କ ଜୀବନ। ବାରମ୍ବାର ପ୍ରଶାସନକୁ ଘର ପାଇଁ ଗୁହାରି କରିବା ସତ୍ତ୍ୱେ ଫଳ ଶୂନ, ଯାହାକୁ ନେଇ ଅତିଷ୍ଠ ହୋଇ ଗ୍ରାମବାସୀ କହିଛନ୍ତି, ପରଘରେ ପଛେ କାମ କରି ପେଟ ପୋଷିବୁ କିନ୍ତୁ ଆମେ ଏତେ ଧାଇଁପାରିବୁ ନାହିଁ। ସେପଟେ ଏନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଘଟଣାର ତଦନ୍ତ କରାଯିବ, ଯଦି ଅଭିଯୋଗ ସତ ହୁଏ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସନ୍ତୋଷ ରଞ୍ଜନ ନାୟକ, ସୁବ୍ରତ ରଞ୍ଜନ ନାୟକ, ପିତା ସର୍ବେଶ୍ୱର ନାୟକ, ଆଳୁତୁମା ଗ୍ରାମ 12 ନମ୍ବର ଗୋଟେ ଜାଗା କିଣି ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ 4 ଲକ୍ଷ ଟଙ୍କା ନେଇଛନ୍ତି। ସେହି ଜାଗାରେ ଭାରତ ସରକାରଙ୍କର ଥିଲା ଯେ ଯେଉଁ ଚାଳ ଘର ରହିବ ନାହିଁ, କୌଣସି ସହର ଜାଗାରେ ଚାଳ ଘର ରହିବ ନାହିଁ ଏଇ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲା, କିନ୍ତୁ ଚାଳ ଘର ମୋଟ ଉପରେ ସେଇ ଜାଗାରେ ଘର ନଥାଇ ଆରାଇ ଜାଗା ପାଞ୍ଚ ଭାଇଙ୍କ ନାଁରେ ଥିବା ଜାଗାକୁ ଚିହ୍ନଟ କଲେ କିପରି, ଏବଂ କନିଷ୍ଠ ମନ୍ତ୍ରୀ ଚିହ୍ନଟ କରି ସ୍କେଚ୍ ମାରି ଦେଲେ କିପରି, କନିଷ୍ଠ ମନ୍ତ୍ରୀ ମେଜରମେଣ୍ଟ କଲେ କିପରି, ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ବିଲ୍ ପେମେଣ୍ଟ କଲେ କିପରି, ସେହିପରି ନେତା ମନ୍ତ୍ରୀଙ୍କ ଲୋକ ବୋଲି ସେ କହି ବୁଲନ୍ତି ଏବଂ ପ୍ରଚାର କରନ୍ତି, ଏଣୁ ତାଙ୍କ ଚାପରେ ସେ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, 2014 ଲକ୍ଷାଧିକ ଟଙ୍କା ଦେଇ ଜାଗା କିଣିବା ପରେ 2019 ସେ ବ୍ୟକ୍ତି ଗରିବ ବିବେଚିତ ହେଲେ କେମିତି? କେଉଁ ଆଧାରରେ ତାଙ୍କୁ ମିଳିଲା ଆବାସ ଘର, ଯାହା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି? ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରତି ଗାଁ ହେବ ବାହ୍ୟ ମଳମୁକ୍ତ ଗାଁ, ଯାହାକୁ ନେଇ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଜରିଆରେ ପ୍ରତି ଗାଁରେ ପ୍ରତି ପରିବାରକୁ ସରକାରୀ ଯୋଜନାରେ ପାଇଖାନାଟିଏ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଏହି ପାଇଖାନା ନିର୍ମାଣରେ ହୋଇଛି ମହାଘୋଟାଲା, ଉପାନ୍ତ ଅଞ୍ଚଳରେ ହୋଇଛି ପାଇଖାନାର ମହାଲୁଟ। ଦେଖନ୍ତୁ ଆମର ଏହି ରିପୋର୍ଟ। ମୟୂରଭଞ୍ଜ କପ୍ତିପଦା ବ୍ଲକ ରାଣୀପୋଖରୀ ପଞ୍ଚାୟତରେ ପାଇଖାନା ନିର୍ମାଣରେ ମହାଘୋଟାଲା, ଗାଁ ଲୋକଙ୍କୁ ଭୂଆଁ ବୁଲାଇ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ କି ଦୁଇଟି ନୁହେଁ, ପଞ୍ଚାୟତର ସବୁ ପାଇଖାନା ଅଚଳ, କୌଣସି ପାଇଖାନା ଥରୁଟିଏ ବି ବ୍ୟବହାର ହୋଇନାହିଁ। ପାଖାପାଖି 50ରୁ ଅଧିକ ପାଇଖାନା ନିର୍ମାଣରେ ହୋଇଛି ହରିଲୁଟ। ସୁଷମା ଗାଇପାଇଙ୍କ ଅଭିଯୋଗ, ତାଙ୍କର ପାଇଖାନା ଘର ହୋଇଛି ହେଲେ ନା ଅଛି କବାଟ, ନା ଅଛି ପାଇଖାନା ଟାଙ୍କି। ଅନ୍ୟ ଜଣେ ହିତାଧିକାରୀ ହେଲେ କାପୁରାପୂର୍ତ୍ତି, ଯାହାଙ୍କ ପାଇଖାନାର ଚିତ୍ର ଦେଖିଲେ ଆପଣ ବି ତାଜୁବ ହେବେ। ହିତାଧିକାରୀ କେଉଁଠି ତାହା କେହି ଜାଣନ୍ତି ନାହିଁ, ହେଲେ ଭଙ୍ଗା ଘର ନିକଟରେ ତିଆରି ହୋଇଛି ପାଇଖାନା। ଅନେକ ହିତାଧିକାରୀଙ୍କ ପାଇଖାନାରେ ରହୁଛି କୁକୁଡ଼ା, କାରଣ କିଛି ପାଇଖାନାର ନା ଅଛି ଟାଙ୍କି, ନା ଟାଙ୍କିକୁ ସଂଯୋଗ କରାଯାଇଛି ପାଇପ, ଯାହାଫଳରେ କେବଳ ପ୍ୟାନ୍ ବସାଇ ଦିଆଯାଇ ପୁରା ଟଙ୍କା ହରିଲୁଟ୍ କରି ନିଆଯାଇଥିବା ଜଳ ଜଳ ହୋଇ ଦିଶୁଛି। ପାଇଖାନାର ଅବସ୍ଥା ତ ବହୁତ ଖରାପ, ଆମେ ୟୁଜ୍ କରିପାରୁନୁ। ରାମାଟ ପାଇଖାନା ଅଛି ତ ପାଇପ୍ ଲଗାଇନି, ଟାଙ୍କି ନାହିଁ, ନନ୍ଦ ଅଧା ଲଗାଇଛି, ଅଧା ଲୋକଙ୍କର ନାହିଁ, କବାଟ ସେମିତି ଅଧା ଲୋକଙ୍କର ଅଛି, ଅଧା ଲୋକଙ୍କର ନାହିଁ। ହଁ, ଯାଉଛି କାହିଁକିନା ତାର ନଡ଼ି ପଡ଼ି ନାହାନ୍ତି, ଆଉ ଭିତର ଗାଁ ଆଉ ଗୋଟେ ପଟେ ଦେଲେ ଗୋଟେ ପଟ ନାହିଁ, ଆଉ ଜାମ୍ ହେଲେ ଆଉ ସେ କିଏ ତାର ଇଏ ଚେଡ଼ି ପଡ଼େ ଆଣି ନାହାନ୍ତି, ନାହିଁ। ଏଭଳିଆ ଅବସ୍ଥାରେ ଅଛି, ଆମେ ପାଇଖାନା ବି ବ୍ୟବହାର କରିପାରୁନି। ଦେଖନ୍ତୁ ପାଣି ଟାଙ୍କି ବି ନାହିଁ, ଆଉ କୁଣ୍ଡ ବି ଠିକ୍ ବ୍ୟବସ୍ଥା ହେଇନି, ଆଉ କିଛି ବି ହେଇନି, କବାଟର ଅଧାରୁ ଅଧା କାଣ୍ଡିଆ ହେଇଛି। ସେଭଳିଆ ପାଇଖାନାର ବ୍ୟବହାର କଲା ବେଳକୁ ଆମର ବି ଆଜ୍ଞା, ଆମେ ଏଇଭଳିଆ ଦେଖିକି ବାହାର ଜଙ୍ଗଲ ଆଡ଼କୁ ଯାଉଛି। RWSS ବିଭାଗ ପକ୍ଷରୁ 2019-20 ମସିହାରେ ରାଣୀପୋଖରୀ ପଞ୍ଚାୟତରେ ନିର୍ମାଣ ହୋଇଥିବା ପାଇଖାନାରେ ଏଭଳି ହରିଲୁଟ୍ ହୋଇଛି। ଏପରିକି ଅନେକ ହିତାଧିକାରୀଙ୍କ ପାଇଖାନାରେ କବାଟ ଲାଗିନଥିବା ବେଳେ ଆଉ କିଛି ହିତାଧିକାରୀଙ୍କ ପାଇଖାନାର ଟାଙ୍କି ମଧ୍ୟ ବସିନାହିଁ। ସେହିପରି ଟାଙ୍କିଗୁଡ଼ିକ ନନ୍ଦରେ ତିଆରି କରାଯିବା ପରିବର୍ତ୍ତେ କେବଳ କେଇ ଖଣ୍ଡ ଇଟା ରଖିଦେଇ ଚାଲିଯାଇଛନ୍ତି ଅଧିକାରୀ। ପାଇଖାନା ପିଛା 12,000 ଟଙ୍କା ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହୋଇଛି ହରିଲୁଟ୍। ଏ ବାବଦରେ BDOଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ସିଧା ସିଧା ମନା କରିଛନ୍ତି। ତେଣେ RWSS ଯାଇ ବସନ୍ତ ଲେଖାଙ୍କୁ ବାରମ୍ବାର ଭେଟିବାକୁ ଚେଷ୍ଟା କରିଥିବା ବେଳେ ବାବୁ ସାମ୍ନାକୁ ଆସିନଥିଲେ। ତେବେ ବିଭାଗୀୟ ଯନ୍ତ୍ରୀ ବସନ୍ତ ଲେଙ୍କା ପାଇଖାନା ନିର୍ମାଣ ସରିବା ପରେ ଭେରିଫିକେସନ କରିଥିବା କହିଥିବା ବେଳେ ଏହି ଲୁଟ୍ ବାବଦରେ ସେ ଜାଣିପାରିଲେ ନାହିଁ କିପରି, ନା ସବୁ ଜାଣି ଠିକାଦାର ଏବଂ ନିଜର ପକେଟ୍ ଗରମ ପାଇଁ
गरीब हिताधिकारी टंका को लुटिनेले ताहा सबुठारु बड़ प्रश्न। यार विधिवद्ध तदंत हेले किए केते लुटिछि सामना को आसिबो। उदलारु संतोष कुमार बाछिनी रिपोर्ट अर्गस। दुर्नीति विरोध लड़ाई में आपण सामिल होती अर्गस न्यूज समस्या थी आमको जनातु आम हेबु आपण स्वर दुर्नीति होते आमको जनातु आम हेल्पलाइन नंबर हो 7655048780 समस्या अच्छी आम विशेष उपस्थापना गाँ घोटाला को ये रखु नमस्कार।